ଆଜି ହେଉଛି ଆମ ମହାପ୍ରଭୁଙ୍କର ବଡ଼ଯାତ୍ରା ରଥଯାତ୍ରା। ସାରା ବିଶ୍ୱ ଆଜି ପାଳୁଛି ରଥଯାତ୍ରା। ପୁରୀ ଶ୍ରୀମନ୍ଦିରରେ ଯେମିତି ରଥଯାତ୍ରା ହେଉଛି, ଭୁବନେଶ୍ୱର ଅନେକ ଜଗନ୍ନାଥ ମନ୍ଦିରରେ ଆଜି ରଥଯାତ୍ରା ପାଳନ କରାଯାଉଛି। ମୁଁ ବର୍ତ୍ତମାନ ଅଛି RCM ଜଗନ୍ନାଥ ମନ୍ଦିରରେ। ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଇବାକୁ ଚାହିଁବି। ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ନେଉଛନ୍ତି, କାରଣ ଆଜି ହେଉଛି ସବୁଠାରୁ ବଡ଼ ପର୍ବ। ପ୍ରତି ଓଡ଼ିଆଙ୍କ ପାଇଁ ଗୋଟେ ବଡ଼ ଦିନ, ବଡ଼ ପର୍ବ। ଆଜି ଆମ ଠାକୁର ଭକ୍ତମାନଙ୍କ ପାଖକୁ ଆସିବେ, ରଥରେ ବସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେଉଁଠି ପ୍ରତ୍ୟେକ ଦିନ ଭକ୍ତମାନେ ମନ୍ଦିର ଭିତରକୁ ଆସନ୍ତି, ମନ୍ଦିରରେ ଭଗବାନଙ୍କର ଦର୍ଶନ ନିଅନ୍ତି, ଆମ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ହେଉଛି ଗୋଟାଏ ଦିନ, ଆଜି ହେଉଛି ସେହି ପବିତ୍ର ଦିନ ଯେଉଁଟାକୁ ପ୍ରତି ବର୍ଷ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଓଡ଼ିଆ ଅପେକ୍ଷା କରିଥାନ୍ତି, କେଉଁ ଦିନ ମହାପ୍ରଭୁ ରଥକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। କାରଣ ଆଜି ଗୋଟିଏ ଦିନ ଯେଉଁଦିନ କି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବାହାରକୁ ଆସିଥାନ୍ତି, ଏବଂ ପ୍ରତ୍ୟେକ ଦିନ ମନ୍ଦିରକୁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବାକୁ, କିନ୍ତୁ ଆଜି ଗୋଟିଏ ଦିନ ଯେଉଁଦିନ କି ଭକ୍ତମାନଙ୍କ ପାଖକୁ ଆଜି ପ୍ରଭୁ ଆସୁଛନ୍ତି। ତେଣୁକରି ସବୁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ପୁରୀରେ ଯଦି କହିବା ଶ୍ରୀକ୍ଷେତ୍ରରେ ତ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଉଛି, ସେଭଳି ଭାବରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ରହିଛି ବଡ଼ ଧୁମ୍ଧାମ୍ରେ ପାଳନ କରାଯାଉଛି। RCM ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ସବୁ ନୀତିକାନ୍ତି ରହିଛି ଆଉ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ସରିଲାଣି, କେତେବେଳେ ପହଣ୍ଡି ଆରମ୍ଭ ହେବ ଏବଂ କେତେବେଳେ ପ୍ରଭୁ ରଥ ଉପରକୁ ଯିବେ। ଆଜ୍ଞା, ଜୟ ଜଗନ୍ନାଥ। କ'ଣ ସବୁ ବ୍ୟବସ୍ଥା କରାଯାଇଛି RCM ମନ୍ଦିର ତରଫରୁ? ଆଜି ମହାପ୍ରଭୁଙ୍କର ସକାଳୁ ବିଶେଷ ନୀତିକାନ୍ତି କରାଯାଇଛି। ପ୍ରଥମ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଏବଂ ଜୟ ବିଜୟ ପୂଜା, ରୋଷ ହୋମ ଇତ୍ୟାଦି କର୍ମ ସରିଲା ପରେ ମହାପ୍ରଭୁଙ୍କର ଜୟମଙ୍ଗଳ ଆରତୀ ଏବଂ ଅବକାଶ, ତାଙ୍କର ତଡ଼ପ ଲାଗି ଅନ୍ୟାନ୍ୟ ଭୋଗ ସ୍ନାନ ଆଦି କର୍ମ ସରିଲା ପରେ ମହାପ୍ରଭୁଙ୍କର ଧୂପ କର୍ମ କରାଗଲା ଏବଂ ମହାପ୍ରଭୁଙ୍କୁ ବେଶ କରାଯାଇ ଭକ୍ତଙ୍କୁ ସାହାଣ ମେଳାରେ ଦର୍ଶନ ଦିଆଗଲା। ତୃତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି କାର୍ଯ୍ୟକ୍ରମ, ସେ ପହଣ୍ଡି କାର୍ଯ୍ୟକ୍ରମରେ ସେବାୟତମାନେ ବିଶେଷ କରି ସମସ୍ତେ ମହାପ୍ରଭୁଙ୍କ ପାଖରେ ସେବାରେ ଲାଗିଛନ୍ତି, ଯିଏକି ତାଙ୍କର ପ୍ରଥମ ସେନାପଟା କରାଯିବ। ସେନାପଟା ପରେ ଟାହିଆ ଲାଗି କରାଯିବ। ଟାହିଆ ଲାଗି ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଓ ନୀତିକାନ୍ତି ଅନ୍ୟାଦି ଯେଉଁ କର୍ମ ଅଛି ସେସବୁ ସମ୍ପାଦନ କରାଗଲା ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ପ୍ରଥମ ବଡ଼ ଠାକୁରଙ୍କର, ବଳଦେବ ମହାପ୍ରଭୁଙ୍କର ଏବଂ ମା' ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଧାଡ଼ି ପହଣ୍ଡିରେ ମହାପ୍ରଭୁ ରଥକୁ ବିଜେ କରିବେ ଏବଂ ରଥରେ ପହଣ୍ଡି ବିଜେ କରିସାରିଲା ପରେ ତାଙ୍କର ଚାରମାଳ ଏବଂ ଘୋଡ଼ା ଲାଗି ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଅଛି ଛେରା ପହଁରା କାର୍ଯ୍ୟକ୍ରମ, ଆମର ଶ୍ରୀ ଡକ୍ଟର ପ୍ରବୀର ପାଲ ତାଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ, ଛେରା ପହଁରା କାର୍ଯ୍ୟକ୍ରମ ପରେ ପ୍ରସାଦ ବଣ୍ଟନ ଏବଂ ରଥ ଟଣାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସମସ୍ତ ସେବାୟତ ଏବଂ ଆମର ଯେଉଁ ମିଡ଼ିଆର ସମସ୍ତ କର୍ମକର୍ତ୍ତା ଏବଂ ଭକ୍ତମାନଙ୍କର ସ୍ନେହ ଶ୍ରଦ୍ଧା, ଭଗବାନଙ୍କର ଯେଉଁ ଆଶୀର୍ବାଦ, ଆଉ ତାଙ୍କର ଆଜିର ଯେଉଁ ଦିନ ବିଶେଷ କରି ଶ୍ରୀଗୁଣ୍ଡିଚା ଆଷାଢ଼ ଶୁକ୍ଳ ଶ୍ରୀଗୁଣ୍ଡିଚା ଦିନ ଆଜି ଯେଉଁ ମହାପ୍ରଭୁ ତାଙ୍କର ମା' ଯିଏ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସେ ଯେତେବେଳେ ବିଜେ କରିବେ, ମହାପ୍ରଭୁ ସମସ୍ତ ଭକ୍ତମାନଙ୍କ ଗ୍ରହଣରେ ନାଚି କୁଦି ହଳି ମାନେ ହସି ଖେଳି ଯେମିତି ଆନନ୍ଦର ସହିତ, ଆନନ୍ଦ ଉଲ୍ଲାସ ସହିତ ଭକ୍ତମାନଙ୍କ ସାଙ୍ଗରେ ସେ ନାଚି ନାଚି ନିଜେ ନାଚି ଭକ୍ତମାନଙ୍କୁ ବି ନଚେଇ ନଚେଇ ଯିବେ ଏବଂ ସେଠାରେ ପହଞ୍ଚିଲା ପରେ ସେ ରଥରେ ରଥାରୂଢ଼ ହୋଇ ତିନି ଠାକୁରଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ କାଲି ସନ୍ଧ୍ୟାରେ ମହାପ୍ରଭୁ ତାଙ୍କର ଗୁଣ୍ଡିଚା ରାଣୀଙ୍କ ବା ଗୁଣ୍ଡିଚା ମାଆଙ୍କ ଘରକୁ ବିଜେ କରିବେ ଏବଂ ପ୍ରଭୁଙ୍କର ଏହି ଦର୍ଶନ ଭକ୍ତମାନଙ୍କୁ ଦେଇ ସୁଖ ଶାନ୍ତି ସମୃଦ୍ଧି କୃପା ଲାଭ କରିବେ। ଭାବରେ ଭକ୍ତମାନଙ୍କ ପାଇଁ ମନ୍ଦିର ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁ ଭକ୍ତମାନେ ପୁରୀ ଯାଇପାରୁନାହାନ୍ତି ବିଶେଷ ଭାବରେ ଏଠିକି ଆସୁଛନ୍ତି, ରଥ ମଧ୍ୟ ଟଣାଯିବ, କ'ଣ ପାଇଁ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା? ହଁ, ଭକ୍ତମାନଙ୍କ ପାଇଁ ଆମର ବିଶେଷ କରି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ଏବଂ ତାଙ୍କ ପାଇଁ ଆମର ଯେଉଁ ଆମ ଟ୍ରଷ୍ଟ ତରଫରୁ ଯେଉଁ ପାଣି ପାଉଚର ଯେଉଁ ଗ୍ରୀଷ୍ମ ପ୍ରବାହର ଯେଉଁ ତାତି ସେଥିପାଇଁ ତାଙ୍କ ପାଇଁ ଆମର ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସାଦ ବ୍ୟବସ୍ଥା ସବୁ ପ୍ରକାର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଭାବରେ ଯେଭଳି ଭାବରେ ମନ୍ଦିରର ଯିଏ ଅଛନ୍ତି ପୂଜକ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭକ୍ତମାନେ ମଧ୍ୟ ଅଛନ୍ତି ଯେଉଁ ଭକ୍ତମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ପୁରୀ ଯାଇପାରୁନାହାନ୍ତି ସତ, କିନ୍ତୁ ଏଇଠାରେ ଆସିକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ କେତେ ସେମାନେ ଉତ୍ସାହିତ ଅଛନ୍ତି ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପୁରୀ ଯାଇପାରୁନାହାନ୍ତି, ସମସ୍ତେ ପୁରୀ ଯାଇପାରନ୍ତିନି, ଆପଣ ପୁରୀ ଯାଇପାରୁନାହାନ୍ତି, ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା, କେତେ ମନରେ ଖୁସି ଭାବ ଅଛି? କାରଣ ଆଜି ଗୋଟିଏ ଦିନ ଯେଉଁଠିକି ପ୍ରତ୍ୟେକ ଦିନ ଆମେମାନେ ମନ୍ଦିର ଆସିଥାଉ, ଆଜି ଭଗବାନ ଆମ ପାଖକୁ ଆସିଛନ୍ତି। ନିଶ୍ଚିତ ନିଶ୍ଚିତ, ଆମେ ପୁରୀ ତ ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି, ତ ସେଥିପାଇଁ ଯାଇ ହେଉନି, ଗରମ ବି ସେଇଭଳିଆ ରହୁଛି ତ ଯାଇ ହେଉନି। ତ ଏଇଠି ଆମେ ପାଖରେ ରହୁଛୁ ଜୟଦେବ ବିହାରରେ, ତ ଏଇଟା ଆମକୁ ସବୁଠୁ ପାଖ ହୋଇଥିବାରୁ ଏଇଠି ପୁଅ ବି କହୁଥିଲା ଟିକିଏ ଦେଖିବ ରଥ ବୋଲି, ତାକୁ ଧରିକି ପଳେଇ ଆସୁ। ରଥ ଟାଣିବେ ନା ନାହିଁ, କାରଣ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ରଥ ଚାରିଟା ବେଳକୁ? ନିହାତି ନିହାତି, ଆଉ ଠାକୁରଙ୍କ ପାଖକୁ ଆସି ଯଦି ରଥ ଆଜି ଭଳିଆ ଦିନରେ ରଥ ନ ଟାଣିଲେ କିଛି ନାହିଁ, ତ ନିଶ୍ଚିତ ଆମେ ରଥ ଟାଣିବୁ। ଗୋଟେ କୁନି ପୁଅଟେ ମଧ୍ୟ ଅଛି, ଆଉ କେମିତି ଲାଗୁଛି ରଥ ଟାଣିବା ପାଇଁ ଆସିଛ? ଭଲ ଲାଗୁଛି। ରଥ ଟାଣିବ ଭଗବାନଙ୍କ ଦର୍ଶନ କଲ ନା ନାହିଁ? ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ସେ ଉଦ୍ଦୀପନା ଅଛି, ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ପୁରା ଦୃଶ୍ୟ ରହିଛି, ପୁରା ଦେଖିପାରୁଥିବେ ଆପଣ, ପୁରା ଦୃଶ୍ୟ ଯେମିତି ରହିଛି ଛୋଟଠୁ ବଡ଼ ସମସ୍ତେ ଆସୁଛନ୍ତି, ଆଉ ମନ୍ଦିରର କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ମନ୍ଦିର ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କୁ? ମନ୍ଦିର ତରଫରୁ ଆମର ଭକ୍ତମାନଙ୍କ ପାଇଁ ଯେଉଁମାନେ ସବୁ ପହଣ୍ଡି କରିବାକୁ ଯିବେ ତାଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ତାପରେ ଆମର ଫୋର୍ସ ବ୍ୟବସ୍ଥା କରାଯାଇଛି, ରଥ ପାଇଁ ସବୁ କଡ଼ନ ପାଇଁ ଯେମିତି ସବୁ ଲୋକ ରହିବା କଥା ତା ପାଇଁ କରାଯାଇଛି, ଭିଡ଼ିବା ପାଇଁ ବି ଲୋକ ସଂଗ୍ରହ କରାଯାଇଛି, ଏମିତି ଘୋଳ ବ୍ୟବସ୍ଥା କରା, ପାଣି ପାଉଚ୍ ଘୋଳ ଦହି ବ୍ୟବସ୍ଥା କରାଯାଇଅଛି, ବାଟରେ ସବୁ ଲୋକ ଜଗିଛନ୍ତି, ଫାଷ୍ଟ ଏଡ଼୍ ଜଗିକି ତାଙ୍କୁ ବ୍ୟବସ୍ଥା କରାଯାଇଛି, ଏସବୁ ବ୍ୟବସ୍ଥା ମନ୍ଦିର ତରଫରୁ ସବୁ କରାଯାଇଛି। ଖରା ପ୍ରବଳ ମାତ୍ରାରେ ଖରା ରହିଛି, ଭକ୍ତମାନେ ଯେଉଁମାନେ ରହିବେ ବା ଯେଉଁମାନେ ରଥ ଟାଣିବେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, ଆଉ ସୁରକ୍ଷା ଦୃଷ୍ଟିକୁ କେମିତି? ସୁରକ୍ଷା ଦୃଷ୍ଟିରୁ ଆମେ ଗୋଟେ ଆମ୍ବୁଲାନ୍ସ ରଖିଛୁ ପାଖରେ, ଯଦି ବାଇଚାନ୍ସ କୌଣସି ସୁବିଧା ଆସିଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ବ୍ୟବସ୍ଥା କରିଦେବୁ, ଏ ବ୍ୟବସ୍ଥା ବି ଆପଣ ମୁଁ କରିଦେଇଛୁ ଭକ୍ତମାନଙ୍କ ପାଇଁ। ନିହାତି ଭାବରେ ଆପଣ ଯାହା ପୁରା ମନ୍ଦିରର ଦୃଶ୍ୟ ଦେଖୁଥିଲେ, ଭକ୍ତ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ଯେଉଁ ଭକ୍ତମାନେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ଆସୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ ହେଉଛନ୍ତି, ଜଣେ ମାଉସୀ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ତ ପୁରୀ ଯାଇପାରୁନାହାନ୍ତି, ଏଇଠିକି ଆସିଛନ୍ତି ଦର୍ଶନ କରିବାକୁ, କେମିତି ଲାଗୁଛି ଠାକୁରଙ୍କୁ ଦେଖିବେ? ବହୁତ ଆତ୍ମବିଭୋର ଲାଗୁଛି। କ'ଣ କହିଲେ ଜଗତ ଏଇ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସବୁ ଜଗତର କଲ୍ୟାଣ କରନ୍ତୁ। ଆପଣ ଦେଖିଥିବେ ଏଇ ଗୋଟିଏ ଦିନ ଯେଉଁଦିନ କି ଠାକୁର ଆମମାନଙ୍କ ପାଖକୁ ଆସନ୍ତି, ଆମେ ପ୍ରତ୍ୟେକ ଦିନ ମନ୍ଦିର ଆସୁ, ଆଜି ଆମ ପାଇଁ ଠାକୁର ରଥ ଉପରକୁ ଆସୁଛନ୍ତି, କ'ଣ କେତେ ଉତ୍ସାହ? ଜଗା ଆସନ୍ତି ଆକ୍ଚୁଆଲି ସାରା ଜଗତର କଲ୍ୟାଣ ପାଇଁ ରଥ ଉପରକୁ ଆସନ୍ତି, ରଥିତୁ ବାମନମ ଦୁଷ୍ଟ ପୁନର୍ଜନ୍ମ ନବିଦ୍ୟତେ ଯେଉଁ କଥାରେ ଅଛି ସେଥିପାଇଁ ସେ ଆସନ୍ତି, ଜଗତର କଲ୍ୟାଣ ପାଇଁ ହିଁ ସେ ଆସନ୍ତି। ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ନିଜ ଘର ପାଖରେ ବା ନିଜ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, କାରଣ ପ୍ରତ୍ୟେକ ବର୍ଷ ସମସ୍ତଙ୍କର ଏଇ ଗୋଟିଏ ଦିନକୁ ଅପେକ୍ଷା ଥାଏ, ଯେଉଁଦିନ କି ଠାକୁର ସମସ୍ତଙ୍କ ପାଖକୁ ଆସନ୍ତି, ରଥ ଉପରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ଜଗତର ମଙ୍ଗଳ କାମନା କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।